ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରେ ଥିବା ବିଶ୍ୱପ୍ରସିଦ୍ଧ ମହିମାଗାଦିର ଦ୍ୱିତୀୟ ବଡ଼ ପର୍ବ ନୂଆଖିଆ ଉତ୍ସବ ପାଳିତ ହୋଇଯାଇଛି। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ଏହାକୁ ପାଳନ କରାଯାଉଥିବା ବେଳେ ପଶ୍ଚିମବଙ୍ଗ, ଆସାମ ଓ ଆନ୍ଧ୍ରର ପ୍ରାୟ 10,000ରୁ ଅଧିକ ସାଧୁସନ୍ଥ ଭକ୍ତ ଏକାଠି ହୋଇ ନୂଆ ଆହାର ଖାଇବା ସହିତ ଜଗତର ଭକତ ମଙ୍ଗଳ ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ବାବା ନିତ୍ୟାନନ୍ଦ ମହିମାଗାଦିରେ ନବାନ୍ନ ଉତ୍ସବ କରୁ। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏସବୁ ରାଜ୍ୟମାନଙ୍କରୁ ଭକ୍ତମାନେ ବି ଆସନ୍ତି, ସାଧୁମାନେ ଆସନ୍ତି। ଚତୁର୍ଦିଗରୁ ଆଜି ପ୍ରାୟ 10,000 ସଂଖ୍ୟାରେ ସାଧୁ ଭକ୍ତ ସମବେତ ହେଇଛନ୍ତି। ସମବେତ ପ୍ରାର୍ଥନା କରିକି ବିଦାୟ ନେବେ। କପାଳଧାରୀ ମହିମା ସମାଜ ପୀଠକୁ ମୁଁ ଆଜି ଆସିକି ପହଞ୍ଚିଛି। ମୋ ମାଆକୁ ନିମନ୍ତ୍ରଣ କରୁଛି, ମୋ ମା ଆସିକି ମୋ ପୀଠରେ ଯଦି ପାଦ ପଡ଼ିବ ଟିକେ। ମୋ ବାବାଙ୍କ କଥା ରକ୍ଷା କରିକି ଆଜି ଏ ପୀଠରେ ପହଞ୍ଚିଛି ଆସିକି। ବହୁତ ଖୁସିର ଦିନ ମୋ ପାଇଁ, ବହୁତ ଆନନ୍ଦିତ ଦିନ। ଆଜି ହେଉଛି ନୂଆଖାଇ। ନୂଆଖାଇ ଉପଲକ୍ଷେ ସମସ୍ତ ଢେଙ୍କାନାଳବାସୀ, ଜୋରନ୍ଦାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବୀଣାରାଣୀ ନନ୍ଦ। ଭାରତ ବର୍ଷର ପ୍ରଥମ ଶସ୍ୟ ଫଳ ଧାନ। ଧାନରୁ ଯୋଉ ଚୂଡ଼ା ଦିଆଯାଏ ଆମର ବାବାମାନଙ୍କୁ, ତାପରେ ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଦିଆଯାଏ। ଭୁଲି ହୁଏନି ଏ ଆନନ୍ଦକୁ ବହୁତ। ଏହି ଅବସରରେ କଟକ ଜିଲ୍ଲା ଆଠଗଡ଼ ତରସିଂର ଭୋଇ ପରିବାର ନୂଆ ଧାନରେ ତିଆରି ଚୂଡ଼ା ପ୍ରଭୁଙ୍କ ପ୍ରସାଦ ପାଇଁ ପ୍ରଦାନ କରିଛନ୍ତି। ସେପଟେ ପୂର୍ବ ଦିନରୁ ଆସିଥିବା ଭକ୍ତମାନେ ରାତିସାରା ଭଜନ ଜଣାଣ କରିଥିବା ବେଳେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସାଧୁମାନେ ଅମଣିଆ ମଣ୍ଡପରେ ନୂଆ ଚୂଡ଼ା, କଦଳୀ, ନଡ଼ିଆ, ଦହି, ଗୁଡ଼, କାଜୁ, କିସମିସ, ଅଦା, ଗୁଜୁରାତି, ଅଳେଇଚ, ଲବଙ୍ଗ ଓ ବିଭିନ୍ନ ପ୍ରକାର ଫଳମୂଳ ଆଣି ରଖିଥିଲେ। ପରେ ସାତଟି ନୂଆ ମାଟି ହାଣ୍ଡିରେ ସାତ ଜଣ ତ୍ୟାଗୀ ବରିଷ୍ଠ ବକଳଧାରୀ ସନ୍ନ୍ୟାସୀଙ୍କ ଉପସ୍ଥିତିରେ ଅଲେଖ ମହିମା ଡାକ ଦେଇ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ତାହାକୁ ଅର୍ପଣ କରିଥିଲେ। ଆଉ ପ୍ରାତଃ 7ଟାରେ ବାଲ୍ୟଲୀଳା ଭୋଗ ଓ ପୂର୍ବାହ୍ନ 9ଟାରେ ଭିକ୍ଷା ଭଣ୍ଡାରଠାରେ ପ୍ରସ୍ତୁତ ନବାନ୍ନ ସତ୍ସଙ୍ଗ ବିଧିରେ ସନ୍ନ୍ୟାସୀମାନେ ପରସ୍ପର ଆଦାନ ପ୍ରଦାନ କରି ସେବନ କରିଥିଲେ। ତେବେ ବକଳଧାରୀ ମହିମା ସମାଜ ସଭାପତି ଶୁକଦେବ ବାବା ଓ ସମ୍ପାଦକ ନିତ୍ୟାନନ୍ଦ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଜାର ହଜାର ସଂଖ୍ୟାରେ ସାଧୁ ଭକ୍ତ ଏବଂ ଗ୍ରାମବାସୀମାନେ ମଧ୍ୟ ପ୍ରସାଦ ସେବନ କରିଥିଲେ। ନୂଆଖିଆ ପର୍ବ ମହିମା ପ୍ରଭୁଙ୍କର, ମହିମା ପ୍ରଭୁ ବିଜେ କଲା ଦିନଠୁ ଅଛି ଯେ ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁଙ୍କର ଅମଣିଆ ମଣ୍ଡପରେ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, ଘିଅ, ମହୁ, ସେଉ, ଅଙ୍ଗୁର, କମଳା ସବୁ ନୂତନ ହାଣ୍ଡିରେ ପ୍ରଭୁଙ୍କୁ ଅର୍ପଣ କରାଯାଏ ଏବଂ ତା ପ୍ରସାଦ ପିଲାମାନଙ୍କୁ ବଣ୍ଟାଯାଏ। ଭିକ୍ଷା ଭଣ୍ଡାରରେ ଫେରେ ବାବାମାନେ ସେ ବି ଜିନିଷ ତ ଗ୍ରହଣ କରିବେନି, ଫେରେ ଭିକ୍ଷା ଭଣ୍ଡାରରେ ଚୂଡ଼ା, ଗୁଡ଼, ନଡ଼ିଆ, ଘିଅ, ମହୁ ସବୁ ପ୍ରସ୍ତୁତ ହୋଇ ବାବାମାନେ, ସାଧୁ ସନ୍ଥ, ଜଗତ ଭଗତ ସବୁ ନୂଆ ନବାନ୍ନ ଭକ୍ଷଣ। 1826ରେ ପ୍ରଭୁ ଆସିଲେ। ପ୍ରଭୁଙ୍କ ଗାଦି ମନ୍ଦିର ପରେ ଆ ପରେ ପରେ ବାବାମାନେ, ସିଦ୍ଧ ବାବାମାନେ କରି ଆସୁଛନ୍ତି ଆଉ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।